বিষয় বহু সূচনা প্রধান করা যাচ্ছে তো জ্যোতিষ বিদ্যা উপরে বারহামিঙ্ দ্বারা রচিত ডেস গ্রন্থের কৃষি এবং তৎসম্বন্ধিয় অনেক কার্য বিষয়ের কন করা সূচনা প্রদান করা বৃহৎ সংহিতা তো বৃহৎ সংহিত গ্রন্থের কাজ না কৃষি এবং তৎসম্বন্ধী অনেক কার্য বিষয় বহু সূচনা প্রদান করা যাই পরবর্তী প্রশ্নটি হচ্ছে পাণ্ড ৰাজ্যস্থিত মাকুঠ পাণ্ড্য ৰাজ্যস্থিত মাক অথবা মলয় পৰ্বত ডেশ বৃক্ষপাই প্ৰচিধি প্ৰচিদ প্ৰশ্নটি হ'ল পাণ্ড্য ৰাজ্যস্থিত মাকুট অথবা মলয় পৰ্বত ডেশ বৃক্ষপাই প্ৰচিদ্ধ থাকিল উত্তৰটি হ'ল চন্দন বৃক্ষ ৰাজ্যৰ সমস্ত কৃষি ক্ষেত্ৰত ডেছ ভাগৰ বিভক্ত কৰা্যৰে সমস্ত কৃষি ক্ষেত্ৰ কু তিনি ভাগৰ বিভক্ত কৰা্যৰ সমস্ত কৃষি ক্ষেত্ৰখন ডেছ ভাগৰ বিভক্ত কৰা তিনি ভাগৰ বিভক্ত কৰািপাই প্ৰস্তুত জমি কোনো ডেছ কোৱা যাওক ଚାଷ ଜମି ପାଇଁ ଯେଉଁ ଜମିଟି ପ୍ରସ୍ତୁତ କରାଯାଉଥିଲା ତାହାକୁ କ'ଣ କୁହାଯାଉଥିଲା ନା ଖାଲ ଜମି ବୋଲି କୁହାଯାଉଥିଲା ଜମିର କିଣା ବିକା ପାଇଁ ଡେସ୍ର ଅନୁମତି ନେବାକୁ ପଡ଼ୁଥିଲା ଜମିର କିଣାବିକା ପାଇଁ ନଗର ପରିଷଦ ଉତ୍ତରଟି ହେଉଛି ନଗର ପରିଷଦର ଅନୁମତି ନେବାକୁ ପଡ଼ୁଥିଲା ব্ৰাহ্মণ পণ্ডিত গুৰুকূলৰ মুখ্য ব্ৰাহ্মণক ৰাজা নিশ্বৰ ভূমিদান কৰো দেশ কোৱা যায় ন ব্ৰাহ্মণ পণ্ডিত গুৰুকূলৰ মুখ্য ব্ৰাহ্মণক ৰাজা নিষ্কৰ ভূমিদান কৰু যা কোন কোৱা যায় না অগ্ৰহাৰ কোৱা যায় অগ্ৰহাৰ

କୃଷି କ୍ଷେତ୍ରକୁ ଡେସ୍ ସାହାଯ୍ୟରେ ମାପ କରାଯାଉଥିଲା କୃଷି କ୍ଷେତ୍ରକୁ ଡେସ୍ ସାହାଯ୍ୟରେ ମାପ କରାଯାଉଥିଲା ଉତ୍ତରଟି ହେଉଛି ରଜୁ ସାହାଯ୍ୟରେ ରଜୁର ଲମ୍ବ ଡେସ୍ ଥିଲା ତ ଦଶ ଦଣ୍ଡ ବା ଚାଳିଶ ହାତ ରଜୁର ଲମ୍ବ ଥିଲା ଦଶ ଦଣ୍ଡ ବା ଚାଳିଶ ହାତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଶହେରୁ ପାଞ୍ଚଶହ ପର୍ଯ୍ୟନ୍ତ ପରିବାର ରହୁଥିବା ସ୍ଥାନକୁ ଏକ ଡେସ୍ ରୂପେ ଧାର୍ଯ୍ୟ କରାଯାଉଥିଲା ତ ଯେଉଁ ସ୍ଥାନରେ ଶହେ ଶହେଠାରୁ ପାଞ୍ଚଶହ ପର୍ଯ୍ୟନ୍ତ ଯେଉଁ ପରିବାର ରହୁଥିଲେ ସେହି ସ୍ଥାନକୁ କ'ଣ ରୂପେ ଧାର୍ଯ୍ୟ କରାଯାଉଥିଲା ନା ଚାଷ ଗ୍ରାମ ରୂପେ ଧାର୍ଯ୍ୟ କରାଯାଉଥିଲା ତ ଚାଷ ଗ୍ରାମ ରୂପେ କ'ଣ କରାଯାଉଥିଲା ନା ଧାର୍ଯ୍ୟ କରାଯାଉଥିଲା ଯେଉଁ ପରିବାର শেৰু পাঁচশ পৰ্যন্ত স্থানৰে বসবাস এক নিৰ্দিষ্ট স্থানৰে বসবাস কৰ সেই স্থানক কোন ৰূপে ধাৰ্য কৰা চাছ গ্ৰাম ৰূপে ধাৰ্য কৰা যনুশ্ৰুতি আৰু মাভাৰতৰ উল্লেখ অনুযায়ী গোটেই গ্ৰামৰ মুখ্য বা গ্ৰামীক পাৰিশ্ৰমিক স্বৰূপ এক ডেছ জমি দিয়া যাওক ମନୁସ୍ମୃତି ଏବଂ ମହାଭାରତର ଲେଖା ଅନୁଯାୟୀ ଗୋଟିଏ ଗ୍ରାମର ମୁଖ୍ୟ ତ ଗ୍ରାମର ମୁଖ୍ୟଙ୍କୁ ଆମେ କ'ଣ କହିପାରିବା ନା ଗ୍ରାମୀଣ ବୋଲି ମଧ୍ୟ ଆମେ କହିପାରିବା ତ ଏମାନଙ୍କୁ ପାରିଶ୍ରମିକ ପାରିଶ୍ରମିକ ସ୍ୱରୂପ ଡେସ୍ ଜମି ଦିଆଯାଉଥିଲା ନା ଏମାନଙ୍କୁ ପାରିଶ୍ରମିକ ସ୍ୱରୂପ କୁଲ୍ୟ ଜମିଟି ପ୍ରଦାନ କରାଯାଉଥିଲା ଜମି ଉପରେ ସମ୍ପୃକ୍ତ ଚାଷୀଙ୍କର ଡେସ୍ ରହୁଥିଲା ତ ଜମି ଉପରେ ତ ଯେଉଁମାନେ ଜମିରେ ଚାଷ କରୁଥିଲେ ସେମାନଙ୍କର ସେହି ଚାଷୀମାନଙ୍କର ଡେସ୍ ହେଉଥିଲା ନା ପୂର୍ଣ୍ଣ ଅଧିକାର ରହୁଥିଲା ଜମି ମାଲିକାନା ପରିବର୍ତ୍ତନ କରିବା ଅଧିକାର ଡେସ୍ଙ୍କ ନିକଟରେ ରହୁଥିଲା ଜମି ମାଲିକାନା ପରିବର୍ତ୍ତନ କରିବାର ଅଧିକାର କାହା ଉପରେ ନ୍ୟାସ୍ତ ଥିଲା ନା ରାଜାଙ୍କ ଉପରେ উত্তরটি হচ্ছে রাজা উর্বর জমি ব্যতীত গ্রাম গ্রামগুলো ফসল জমি কু ড কাহ যা না উর্বর জমি ব্যতীত গ্রাম গ্রামগুলো ফসল হো নমি কু ড কুযি ফসল হো নই জমি কে কন রূপে বিবেচনা করা যা চারণ জমি হিসাবে বিবেচনা করা যা পরবর্তী প্রশ্নটি হচ্ছে ভূ ৰাজস্ব ডেছ কোৱা যাওক ভূ ৰাজস্বু ভাগ বুলি কোৱা যাওক জমি ৰ প্ৰকাৰভেদ অনুযায়ী ৰাজস্বেছ প্ৰস্তুত কৰা যমি ৰ প্ৰকাৰভেদ অনুযায়ী ৰাজস্বলিল কোন দলিল প্ৰকাশ কৰা যাওঁ

ତ କୃଷି କ୍ଷେତ୍ରରେ ଯେଉଁ ଜଳସେଚନ କରାଯାଉଥିଲା ସେଥିରେ ଯେଉଁ ସେଥିପାଇଁ ଜଳସେଚନ ପାଇଁ ଯେଉଁ ବ୍ୟବହାର ହେଉଥିଲା ତ ସେହି ଘଟଣାକୁ ଡେସ୍ କୁହାଯାଉଥିଲା ନା ଅରଘଟ କୁହାଯାଉଥିଲା ଉତ୍ତରଟି ହେଉଛି ଅରଘଟ ଅନେକ ଅଞ୍ଚଳରେ ଛୋଟ ଛୋଟ ରାଜ୍ୟର ଅଭ୍ୟୁଦୟ ଡେସ୍ ମାନଙ୍କର ଅବନତିର ଏକ ମୁଖ୍ୟ କାରଣ ମୁଖ୍ୟ କାରଣ ହୋଇଥିଲା ପ୍ରଶ୍ନଟି ହେଉଛି ଅନେକ ଅଞ୍ଚଳରେ ଛୋଟ ଛୋଟ ରାଜ୍ୟର ଅବୈଧ ଡେସ୍ମାନଙ୍କର ଅବନତିର ଏକ ମୁଖ୍ୟ କାରଣ ହୋଇଥିଲା ନା କୃଷକମାନଙ୍କର ଅବନତିର ଏହା କ'ଣ ହୋଇଥିଲା ନା ମୁଖ୍ୟ କାରଣ ହୋଇଥିଲା କୃଷକମାନଙ୍କର ଆଦିବାସୀମାନଙ୍କ ଜୀବିକା ଅର୍ଜନର ପ୍ରଧାନ ଅବଲମ୍ବନ ଡେସ୍ ଥିଲା ତ ଆଦିବାସୀମାନଙ୍କର ଜୀବିକା ଅର୍ଜନର ପ୍ରଧାନ ଅବଲମ୍ବନ ଡେସ୍ ଥିଲା ନା କୃଷି ଥିଲା তো কৃষি মাধ্যমে আদিবাসী মানে কোণ করেন নিজের জীবন জীবিকাটি অর্জন করুলে চতুর্ণ ব্যবস্থা উৎপতি দেশে হয়েছিল তো চতুর্ণ ব্যবস্থার উৎপতি দেশ দেশে হয়েছিল না উত্তর ভারতরে উত্তরটি হচ্ছে উত্তর ভারত উত্তর ভারতের কোণ হয়েছিল না চতুর্বর্ণ ব্যবস্থার ঘটি ঘটিল